ତପୁଛି ନିର୍ଯାତନା। ନିଶା ନିବାରଣ କେନ୍ଦ୍ରରେ ବର୍ବରକାଣ୍ଡ। ନିଶା ଛଡ଼ାଇବାକୁ ଆସି ଶବ ହୋଇଫେରିଲେ। ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ନିଶାଡ଼ିଙ୍କୁ ନିଶାମୁକ୍ତ କରିବା ନାଁରେ ଚାଲିଛି ବର୍ବରକାଣ୍ଡ। ନିଶା ଛଡ଼ାଇବାକୁ ଆସି ପୁଣି ଜୀବନ ହାରିଛନ୍ତି ଯୁବକ। ଶ୍ରଦ୍ଧା ସାଇକୃପା ପରେ ସ୍ୱୀକାର ନିଶା ନିବାରଣ କେନ୍ଦ୍ରରେ ଘଟିଛି ଅଘଟଣ। ଧଉଳି ସ୍ଥିତ ସ୍ୱୀକାର ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ଝରଣା ସାହିର କାଳୁ ନାୟକ। ଅତ୍ୟଧିକ ମଦ୍ୟପାନ କରୁଥିବାରୁ ତିନି ମାସ ହେବ ନିଶା ନିବାରଣ କେନ୍ଦ୍ରରେ ଛାଡ଼ିଥିଲେ ପରିବାର ଲୋକେ। ଆଶା ଥିଲା ମଦ ଛାଡ଼ି ଭଲ ମଣିଷ ହୋଇ ଘରକୁ ଫେରିବେ, ହେଲେ ଶବ ହୋଇ ଫେରିବା କଥା କେହି କେବେ ଅନୁମାନ କରିନଥିଲେ। ଯୁବକଙ୍କ ସିସିଟିଭି ଭିଡିଓ ସାମ୍ନାକୁ ଆସିଥିବା ବେଳେ ଦେହରେ ମାଡ଼ ମରାଯିବାର ଚିହ୍ନ ରହିଛି। ଯୁବକଙ୍କୁ ପରିବାର ସହ ଫୋନ୍ରେ କଥା ହେବାକୁ ବାରଣ କରାଯାଇଥିଲା। ଅସୁସ୍ଥ ହେବା ପରେ ମଧ୍ୟ ତାଙ୍କୁ ଡାକ୍ତରଖାନାକୁ ନେଇନଥିଲେ କର୍ତ୍ତୃପକ୍ଷ, ଯାହା ସନ୍ଦେହକୁ ଅଧିକ ଘନୀଭୂତ କରିଛି। ଆଜ୍ଞା, ମୁଁ ଗରିବ ଲୋକ, ମୋ ପିଲା ଦୁଇଟା ଛୋଟ ଛୋଟ, ମୋ ସ୍ୱାମୀ ରୋଜଗାର କଲେ ଆମେ ଚଳୁ, ଏମିତି ଯଦି ମାରିବେ ସବୁ ଆମେ କାହିଁ ତାହେଲେ ଛାଡ଼ିଦେଲି। ଆଜ୍ଞା ମାମୁଁ, 20,000 ଟଙ୍କା ମୁଁ ଦେଇଥିଲି, ଆଉ 20,000 ଟଙ୍କା ଆଉ ଦେବା ରାଜି ଦେଇଦି କରିଥିଲେ। ମୁଁ କହିଲି ମୁଁ ଲୋନ୍ ନେଗିଛି, ଲୋନ୍ ଉଠେଇଲେ ମୁଁ ଦେଇଦେବି, ମୋତେ ଛାଡ଼ିଦେବ। ରାତିରେ ବାଡ଼େଇବେ, ସକାଳେ ବାଡ଼େଇବେ, ଯେ ଭୁଲ ଟିକେ କରିଦେଲେ ପରମିଶନ ଦେବେ, ପାଠ ନା କୁହ, ଦିନ ଦୁଇଟାରୁ ଭାତ ଦେବେ, ତାପରେ ରାତି 10 ଯାଏଁ ଖାଇବା, ସକାଳେ ଯିବେ, ଦିନ ଭାତ ଯଦି 2 ନ ଖାଇବୁ ଯାଇକି ସକାଳେ ଖାଇବି ମୁଁ ସେ ଭାତ ବାଡ଼େଇବେ, ତାପରେ ବାଡ଼େଇଲା ବାଡ଼େଇବେ। ଆମ ଘର ଲୋକ ବି ଫୋନ୍ କରୁଛନ୍ତି, ରିସିଭ୍ କରୁନାହାନ୍ତି, ଯଦି ବା ରିସିଭ୍ କରୁଛନ୍ତି ଆମେ ବାହାରେ ଅଛୁ, ଆମେ ବାହାରେ ଅଛୁ, ଆମେ ଯାଇକି ଆପଣଙ୍କୁ କଣ୍ଟାକ୍ଟ କରେଇ ଦେବୁ, ତା ବି କଣ୍ଟାକ୍ଟ କରାଉନାହାନ୍ତି। ଇଏ ମଲା ପରେ ଲାଷ୍ଟକୁ 6 ନେଇକି ଆସୁଛନ୍ତି। ହତ୍ୟା ଅଭିଯୋଗ ପରେ ଆରମ୍ଭ ହୋଇଛି ତଲାଖନା। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଧଉଳି ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। ସିସିଟିଭି ଜବତ ସହ ନିଶା ନିବାରଣ କେନ୍ଦ୍ର ମାଲିକଙ୍କୁ ପଚରାଉଚରା କରାଯାଇଛି। ମୃତ ଯୁବକ ରହୁଥିବା ଘରକୁ ଯାଇ ପ୍ରମାଣ ସଂଗ୍ରହ କରିଛି ପୋଲିସ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସେ MLC ଆମେ ଗ୍ରହଣ କରିଛୁ, ଆଉ ଯେତେବେଳେ ତାଙ୍କ ଘର ଲୋକ ଆସିଲେ ମେଡ଼ିକାଲକୁ, ମେଡ଼ିକାଲରେ ଆମକୁ ବି ଗୋଟେ ରିପୋର୍ଟ ଦେଇଛନ୍ତି IIC ଧଉଳିଙ୍କି, ସେ ଲେଖିକି ଦେଇଛନ୍ତି, ତାଙ୍କର ଅଭିଯୋଗ କରିଛନ୍ତି, ସେ ଅଭିଯୋଗକୁ ଆଧାର କରି ଆମେ ଗୋଟେ କେସ୍ ରୁଜୁ କରିଛୁ। ସେ କେସ୍ର ତଦନ୍ତରେ ଆମେ ଏଇନେ ପୋଷ୍ଟମର୍ଟମ୍ କରାଉଛୁ, ଇନକ୍ୱେଷ୍ଟ କରିବୁ, ତାଙ୍କର ପରିବାରବର୍ଗ ସବୁ ମାନେ ଅଛନ୍ତି, ଆଉ ଡକ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା କରିବୁ, ଡେଡ଼ବଡ଼ି ପୋଷ୍ଟମର୍ଟମ୍ କରାଇ ସାରିଲା ପରେ ତାର ପ୍ରକୃତ କାରଣ କ'ଣ ଆମେ ଜାଣିବୁ, ଜାଣିସାରିଲା ପରେ ତଦନ୍ତ ଆମେ ଆରି ଉପରେ ହିଁ ବେସ୍ କରିବୁ। ନିଶାଡ଼ିଙ୍କୁ ନିଶାମୁକ୍ତ କରି ସ୍ୱାଭାବିକ ସ୍ଥିତିକୁ ଫେରାଇ ଆଣିବା ପାଇଁ ଖୋଲାଯାଇଛି ନିଶା ନିବାରଣ କେନ୍ଦ୍ର, ହେଲେ କୌଣସି ଗାଇଡ୍ଲାଇନ୍ ପାଳନ ହେଉନଥିବାରୁ ବଢ଼ୁଛି ନିର୍ଯାତନା। କେତେବେଳେ କର୍ମଚାରୀ ଅତ୍ୟାଚାର କରୁଛନ୍ତି ତ କେତେବେଳେ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ଆସୁଛି। ଏଭଳି ସ୍ଥିତିରେ ନିଶା ନିବାରଣ କେନ୍ଦ୍ର ପାଇଁ ପୋଲିସ ସ୍ୱତନ୍ତ୍ର ଗାଇଡ୍ଲାଇନ୍ ଆଣିବାକୁ ଦାବି ହୋଇଛି। ଭୁବନେଶ୍ୱରରୁ ରୋଶନ ରଥ ଓ ଚିନ୍ମୟୀ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।